ये कौन डा कोस्ट चैलेंज है
सर मिली मान सारीदे आड़ नत से मट्टी कारीगर एथर कहीं आसी ना सब गोटे गोटे भिडियो पकईदे हम काम कर प्रबल कम घर नहीं सब से बस एबे हबनी मैम कहीं कहले ना ना एटा एमती कहले हाँ फ्रिज शीतल भंडार आ प्रॉपर्टी भल यूज होगा ये रसुण प्याज सजना छुई ये हाइलाइट ये बैगणटा सुंदर लगलानी बोले का रूपसार कल भल लगुनि आउ थे पेंटिंग कले रात रोन टे
ନାଇଁ ବେଶୀ ଲେଙ୍ଗଥି କରିବେନି ଆପଣମାନେ, ଫଟାଫଟ ବୁଝାଇଦେବେ ସରିଲା। ନାଇଁ ଖାଇବା ସରିଲା କି? ବଡ଼ ବଡ଼ ତିନିଟା ଥୁଇ ଦେଲେ ତ ସରିଲା। ମୋତେ କଣ୍ଟେଣ୍ଟ ମିଳିଯିବ ନା, ବୁଝିଲେ କି ନାହିଁ? ସବୁ ଆର୍ଟିଷ୍ଟ ଯାକ ଅଛନ୍ତି ଆଉ, କେତେ ସୁନ୍ଦର ସୁନ୍ଦର ଜିନିଷ ବନାହେଇଛି ନାଇଁ କି? ସବୁ ଆସିଲେ ଭଲ ଭଲ ହେବେ ନା, କେତେ ଆରାମରେ ସୁଟିଂଟା ସରିଯାଇଥିବ ହେଲା, ଆଉ ଆଡ଼ କରିଦେବା। ମ୍ୟାଡ଼ାମ ଦିଲ୍ଲୀ ଭାଇଙ୍କର ଗ୍ରୁପ ଆମ ଟେବୁଲ ପାଖରେ ଟିକେ ଠିଆ ହେଇପଡ଼ ଦିଦି, ମେଘା ଦିଦି ଆମ ଟେବୁଲ ପାଖରେ ଟିକେ ଠିଆ ହେଇପଡ଼। ଏଇଟା ଧାର କ୍ଷେତ୍ର ଅଲଗା ଜାଗାରେ ରଖନ୍ତୁ, ଏଠି ତାକୁ ଆଗରେ ରହିଯାଉଛି, ତାକୁ ଟିକେ ଅଲଗା ଜାଗାରେ ରଖିବେ ହେଲା। ଏଠି ଦେଖନ୍ତୁ ଗୋଟେ ଇଏ ଆଗରେ ରହିଲା ଟିଏଲ, ତେଣୁ ଅଲଗା ଅଲଗା ରଖନ୍ତୁ ଖୋଲିକି। ଦିଦି ଏ ଧାର କ୍ଷେତ୍ର କେଉଁ ସାଇଡ଼କୁ ନିଅନ୍ତୁ, ସାଇଡ଼ କରନ୍ତୁ। ସେଇଠି ସେଇଠି ମୋଡ଼ି ହେଇକି ପଡ଼ିଛି ଉପରେ। ରଖିବା